ଓଡ଼ିଶା ଓ ଛତିଶଗଡ଼ରେ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ଧାନ କ୍ୱିଣ୍ଟାଲ 3100 ଟଙ୍କାରେ କିଣା ହେବାର ଆରମ୍ଭ ହୋଇଛି। ଗ୍ୟାରେଣ୍ଟି ସତରେ ପରିବର୍ତ୍ତନ ହୋଇଛି। ବୌଦ୍ଧ ଜିଲ୍ଲାରେ ଧାନର କ୍ୱିଣ୍ଟାଲ 31 ଦରକାର ଦରକାର ଭାଇମାନେ ଆଉ ଜୋରସେ କହିଲେ ଦରକାର ଧାନ କ୍ୱିଣ୍ଟାଲ 31 ଦରକାର ଡବଲ ସରକାର ଲଗେଇବ। ଆଉ ଗୋଟିଏ ଗ୍ୟାରେଣ୍ଟି ଛତିଶଗଡ଼ରେ ଆମେ ବିପିଏଲ ତାଲିକାରେ ଥିବା ଭଉଣୀମାନଙ୍କୁ ବିପିଏଲ ତାଲିକାରେ ଥିବା ଭଉଣୀମାନଙ୍କୁ ମାସକୁ 1000 ଟଙ୍କା ବ୍ୟାଙ୍କରେ ରାଜ୍ୟ ସରକାର ଦେଉଛନ୍ତି। ବର୍ଷକୁ 12000 ଟଙ୍କା ଆମର ମା ଭଉଣୀମାନେ ଆପଣଙ୍କୁ ବର୍ଷକୁ 12000 ଟଙ୍କା ବ୍ୟାଙ୍କ ଖାତାରେ ଦେବା ପାଇଁ ଉଚିତ ହେବ ଉଚିତ ହେବ ସମର୍ଥନ କରେ। ତୃତୀୟ ନମ୍ବର ଗ୍ୟାରେଣ୍ଟି ବୌଦ୍ଧ ଜିଲ୍ଲାରେ ଓଡ଼ିଶାରେ ଜଣେ ବି ଗରିବ ଲୋକ ରହିବ ନାହିଁ ଯାହା ମୁଣ୍ଡ ଉପରେ 2029 ସୁଦ୍ଧା ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ନ ଦିଆଯିବ। ତାମାନେ ସବୁ ଗରିବଙ୍କୁ ପଟ୍ଟା ଆଉ ଘର ଇଏ ଗ୍ୟାରେଣ୍ଟି ଆଜି ଡବଲ ସରକାର କରିବ। 10 ବର୍ଷର ମୋଦି ନେତୃତ୍ୱର ଶାସନ ବ୍ୟବସ୍ଥା ଆଣିବାର ନାହିଁ। 24 ବର୍ଷର ଦୁର୍ନୀତି ଭ୍ରଷ୍ଟାଚାର ଲୋକବିରୋଧୀ ଶାସନକୁ ବଦଳାଇବାର ନାହିଁ। ମୋଦିକୁ ପସନ୍ଦ କରିବ ନା ମଦକୁ ପସନ୍ଦ କରିବ ମୋଦି ନା ମଦ ମୋଦି ନା ମଦ ମୋଦି ନା ମଦ 3100 ଟଙ୍କା ଦରକାର ଧାନ କ୍ୱିଣ୍ଟାଲ ଧାନ କ୍ୱିଣ୍ଟାଲ 3100 ଟଙ୍କାର ଗ୍ୟାରେଣ୍ଟି ଦରକାର। ମହିଳାମାନଙ୍କୁ ବର୍ଷକୁ 12000 ଟଙ୍କାର ଗ୍ୟାରେଣ୍ଟି ଦରକାର। ସବୁ ଗରିବଙ୍କୁ ପକ୍କା ଘର ଦରକାର ସବୁ ଗରିବଙ୍କୁ ପଟ୍ଟା ଦରକାର। ତାହେଲେ ଆଗାମୀ 20 ମେରେ ଯେଉଁ ନିର୍ବାଚନ ଅଞ୍ଚଳ ହେବ ଆପଣମାନଙ୍କୁ ବିଜେପିର ପ୍ରତ୍ୟାଶୀମାନଙ୍କୁ ପ୍ରାର୍ଥୀମାନଙ୍କୁ ସୁକାନ୍ତ ପାଣିଗ୍ରାହୀ ହୁଅନ୍ତୁ ସରୋଜ ପ୍ରଧାନ ହୁଅନ୍ତୁ କହେ ଡାଙ୍ଗ ହୁଅନ୍ତୁ ଆମର ନେତା କିଏ ନରେନ୍ଦ୍ର ମୋଦି ଆମର ନେତା କିଏ ଆମର ଚିହ୍ନ କ'ଣ ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ ନରେନ୍ଦ୍ର ମୋଦି ଜିନ୍ଦାବାଦ ନରେନ୍ଦ୍ର ମୋଦି ଜିନ୍ଦାବାଦ ଭାରତ ମାତା କି ଭାରତ ମାତା କି ଜୟ ଭୈରବୀ ଜୟ ଭୈରବୀ ଜୟ ମାଣିକେଶ୍ୱରୀ ଜୟ ସମଲେଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଦେବି ସେଟା जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।